ଭିଜିଲାନ୍ସ ଜାଲରେ ରାଜସ୍ୱ ସହକାରୀ ଅଧିକାରୀ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନ୍ଙ୍କ ଘରେ ରେଡ୍, ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ମୟୂରଭଞ୍ଜର ପାଞ୍ଚଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ଜଣେ ଅତିରିକ୍ତ ଏସ୍ପି, 5 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। କନ୍ଧମାଳ ଗସ୍ତରେ 5G ସଚିବ ଭିକେ ପାଣ୍ଡିଆନ୍। ଗସ୍ତର ଦ୍ୱିତୀୟ ଦିନରେ ଫିରିଙ୍ଗିଆ ବ୍ଲକ, ଫୁଲବାଣୀ ବ୍ଲକର ହର୍ଟିକଲଚର ଅଫିସ, ମେଡିକାଲ କଲେଜ, ମିଶନ ଶକ୍ତି କ୍ୟାଫେ, ରତଙ୍ଗ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସାଧାରଣ ଲୋକ ଏବଂ ମହିଳାଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ବାଲିଗୁଡ଼ା ଅଞ୍ଚଳ ଗସ୍ତ କରିଛନ୍ତି 5G ସଚିବଙ୍କ ସହ ଆଇଏଏସ୍ ବିନୀଲ କ୍ରିଷ୍ଣା, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ବାଲିଗୁଡ଼ା ଗସ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବୁହାଳିପାଳ ଗାଁରେ ଅଘଟଣ। କୂଅ ଭିତରେ ଶଶରୁଦ୍ଧ ହୋଇ ଜଣେ ମୃତ, ଜଣେ ଗୁରୁତର। ବୁହାଳିପାଳ ଗାଁର 40 ବର୍ଷୀୟ ଅଭିନ ମୁଦୁଲି ଏବଂ 35 ବର୍ଷୀୟ ହଟିଆ ମୁଦୁଲି ଆଜି ସକାଳୁ ଏକ ଖୋଲା କୂଅରୁ ମାଟି ଉଝାଳିବା ପାଇଁ କୂଅ ଭିତରେ। କିଛି ସମୟ କୂଅ ଭିତରେ ମାଟି ବାହାର କରିବା ପରେ ଶଶରୁଦ୍ଧ ହୋଇ ଅଚେତ ହୋଇ ପଡ଼ିଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇଜଣଙ୍କୁ ଉଦ୍ଧାର କରି ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଥିମଧ୍ୟରୁ ଅଭିନୟ ମୁଦୁଲିଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ହଟିଆ ମୁଦୁଲି ଗୁରୁତର ଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ, ସେବାୟତ କହିଲେ ଏହା ଶୁଭ ସଂକେତ। ଏପରି ଦୃଶ୍ୟ ପୂର୍ବରୁ ଦେଖିବାକୁ ମିଳିନାହିଁ। ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିଥିବା ନେଇ ଦେଖିବାକୁ ମିଳିଛି। ରଜ ଅବସରରେ ଶରତକର ଏବଂ ଅନିମାକର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଦଶମ ଶ୍ରେଣୀ ପରୀକ୍ଷାରେ ମହାଙ୍ଗା ଏବଂ ନିଶିତ କୋଇଲି ମଣ୍ଡଳସ୍ତରୀୟ 10 ଜଣ ଲେଖାଏଁ କୃତି ବିଦ୍ୟାର୍ଥୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସାହିତ୍ୟିକ ଏବଂ ସ୍ତମ୍ଭକାର ଅବନୀଚନ୍ଦ୍ର ଦାସଙ୍କ ଦ୍ୱାରା ସଂକଳିତ ଗଣକବି ବୈଷ୍ଣବ ପାଣିଙ୍କ କୃତ ଅନାଥ ବାଳକ ଏକ ଅଧ୍ୟୟନ ପୁସ୍ତକରେ ଲୋକାର୍ପିତ ହୋଇଥିଲା। ଫାଉଣ୍ଡେସନ ଅଧ୍ୟକ୍ଷ ତଥା ସମାଜସେବୀ ଶ୍ରୀ ଶୋଭନକରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଭବ୍ୟ ସମାରୋହରେ ଶିକ୍ଷାବିତ୍ ଅଶୋକ କୁମାର ଦାସ, ଭାରତ ସରକାରଙ୍କର ପ୍ରତିରକ୍ଷା ବିଭାଗ ପ୍ରାକ୍ତନ ପ୍ରମୁଖ ଲେଖା ନିୟନ୍ତ୍ରକ ଜଗଦାନନ୍ଦ ଦାସ, ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂଗଠନର ସଲିଡାରିଡ଼ର ପରିଚାଳନା ନିର୍ଦ୍ଦେଶକ ସତନ୍ଦ୍ର ଚଟ୍ଟୋପାଧ୍ୟାୟ ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ବିଦ୍ୟାର୍ଥୀମାନଙ୍କୁ ଉପଢୌକନ, ପ୍ରୋହାହନ, ବୃତ୍ତି ଅର୍ଥରାଶି ଏବଂ ପ୍ରଶଂସାପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଶ୍ରୀ ଅବନୀଚନ୍ଦ୍ର ଦାସଙ୍କୁ ଉତ୍ତରୀ ଏବଂ ଉପଢୌକନ ସହ ଲେଖକ କୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ମହାଙ୍ଗା ଅଞ୍ଚଳ ମନ୍ତ୍ରଣାଳୟରେ ଏହା ଅନୁଷ୍ଠିତ ହୋଇଛି। ପୂର୍ବ ସତର୍କତାକୁ ନେଇ ଜିଲ୍ଲା ପରିଷଦ ସଦସ୍ୟଙ୍କ ପରିବାରକୁ ଆକ୍ରମଣ ଅଭିଯୋଗ। ବୁଲିଲା ଖଣ୍ଡା ଓ ଭୁଜାଲି ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ଯାଜପୁର ସଦର ଥାନା ଏରବାଙ୍କ ଅଞ୍ଚଳରେ ଏପରି ଘଟଣା ଘଟିଛି। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ତିଆରି କରିବା ଆଗରୁ କାଠ ଭିତରୁ ବାହାରିଲେ ମା ସୁଭଦ୍ରା, ଏହାକୁ ଦେଖି ଅଞ୍ଚଳବାସୀ ତାଜୁବ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁରେ। ଗାଁର ମୁନା ମହାରଣା ଜଣେ କାଠ କାରିଗର, ସେ କାଠରେ ଅନେକ ସାମଗ୍ରୀ ତିଆରି କରନ୍ତି। ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଚତୁର୍ଥ ମୂର୍ତ୍ତି ତିଆରି ପାଇଁ ମନସ୍ଥ କରିଥିଲେ। କାଠଚିରେ ଠିକ୍ ମୂର୍ତ୍ତି ତିଆରି କରିବା ସମୟରେ ଆପେ ଆପେ କାଠରୁ ଉଭାହେଲେ ମା ସୁଭଦ୍ରା। କାଠରେ କିଛି ରଙ୍ଗ ବି ହୋଇନି, ହେଲେ ଅବିକଳ ମା ସୁଭଦ୍ରାଙ୍କ ଭଳି ଦେଖାଯାଉଛି। ଯାହାକୁ ଦେଖିବା ପରେ ମୁନା ଘରେ ଜଣାଇଥିଲେ। ପରେ କାଠ ଭିତରେ ମା ସୁଭଦ୍ରାଙ୍କ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନ ଲୋକଙ୍କ ଭିଡ଼ ଜମୁଛି। ଶିକାରୀ ଗୁଳିରେ ପ୍ରାଣ ହରାଇଲେ ଫରେଷ୍ଟର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପୁଣି ଏପରି ଘଟଣା ସାମ୍ନାଛି। ଉପର ବାରକାମଡ଼ା ରେଞ୍ଜରେ ଏହି ଗୁଳିମାଡ଼ ହୋଇଛି। ଜଣେ ଫରେଷ୍ଟର ଶିକାରୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି। ପେଟ୍ରୋଲିଂ କରୁଥିବା ବେଳେ ଗତକାଲି ରାତିରେ ଏପରି ଘଟଣା ଘଟିଛି। ଗୁଳିମାଡ଼ ବେଳେ 6 ଜଣ ଶିକାରୀ ଥିବା ବନ ବିଭାଗ ଜାଣିବାକୁ ପାଇଛି। ଗୋଟିଏ ବନ୍ଧୁକ ଜବତ କରି ବନ ବିଭାଗ ତଦନ୍ତ କରୁଛି। ପୂର୍ବରୁ 2 ଜଣ ଫରେଷ୍ଟର ଶିକାରୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଟ୍ରେନ୍ରେ ଯାଉଥିବା ବେଳେ ବଲାଙ୍ଗୀର ନିକଟରେ ଅସୁସ୍ଥ ହୋଇ ପଡ଼ିଲେ ଝାଡ଼ଖଣ୍ଡ ବିଧାୟକ ଷ୍ଟେଫେନ୍ ମାରାଣ୍ଡି। ବିଳମ୍ବିତ ରାତିରେ ତାଙ୍କୁ ସଙ୍ଗେ ସଙ୍ଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ତାଙ୍କ ଗୁରୁତର ଅଛି, ଯାହାଫଳରେ ତାଙ୍କୁ ବଲାଙ୍ଗୀରରୁ କଡ଼ା ସୁରକ୍ଷା ବଳରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ମହେଶପୁର ବିଧାୟକ ତଥା ଜେଏମ୍ଏମ୍ର ପୂର୍ବତନ ନେତା ଷ୍ଟେଫେନ୍ ମାରାଣ୍ଡି କୌଣସି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାମିଲନାଡୁର ଭେରୋର ଯାଇଥିବା ବେଳେ ଆଜି ସେ ରେଳ ଯୋଗେ ଝାଡ଼ଖଣ୍ଡ ଫେରୁଥିଲେ। ହେଲେ ରେଳରେ ଥିବା ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ବଲାଙ୍ଗୀର ରେଳ ଜଙ୍କସନ୍ଠାରେ ତାଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ଓହ୍ଲାଇ ଦିଆଯାଇଥିଲା ଓ ଆର୍ପିଏଫ୍ର କଡ଼ା ସୁରକ୍ଷା ବଳରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ପଠାଯାଇଥିଲା। ସେଠାରେ ଜରୁରୀକାଳୀନ କକ୍ଷରେ ତାଙ୍କୁ ଭର୍ତ୍ତି କରାଯାଇ ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କ ଉପରେ ଡାକ୍ତର କଡ଼ା ନଜର ରଖିଥିଲେ। ଖବର ଏଡିଏମ୍ ଦମ୍ବୋଦର ଧରୁଆ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
बाहर पट पाउरुटी फैक्ट्री किंतु भितर चलता नकली मद प्रस्तुति एपर एक नकली मद प्रस्तुति कारखाना को ठाप कर ब्रह्मपुर बड़बजार थाना पुलिस नकली मद प्रस्तुत कर अभियोग में दुई भाई गिरफ्त कर पुलिस बड़बजार थाना अंतर्गत ओम नगर ठार रही एक पाउरुटी फैक्ट्री में नकली मद प्रस्तुत होता नहीं पुलिस विशेष सूत्र खबर पाई खबर पाइवा पर बड़बजार थाना पुलिस और टाउन एसपीओ मिलित भाव चढ़ाव करते विभिन्न ब्रांडर विदेशी नकली प्रस्तुत सामग्री सह बहु नकली मद बोतल रही पुलिस संपुक्त फैक्ट्री विपुल परिमाण नकली विदेशी मद 60 लिटर स्पिरिट खाली बोतल क्याप 3000 लेबुल सह नकली मद प्रस्तुत पर अन्य सामग्री जबत हो दुई भाई तारिणी जेना और प्रशांत जेना को गिरफ्त कर सुस्थ होती महाप्रभु 15 दिन हो महाप्रभु अणसर घरे अच्छा यार भितर कटक जिला निआली ब्लक माधवपुर खुशी खबर लोककथा और पूर्व प्रचलित प्रथा अनुसार विश्वर ठाकुर प्रभु जगन्नाथ मामूघर होती निआली ब्लक माधव गांव प्राची उपत्य प्रभु माधवानंदजी आज माधवानंदजी विकास परिषद और स्थानीय लोकों सहयोग में मामूघर भणजा जगन्नाथ निकट को सुस्वादु फल भार जाइए महाप्रभु श्रीजगन्नाथ असुस्थ सुस्थ होगा आंब पणस समेटा जामुकोली पठाई माधवानंदजी विकास परिषद पक्ष स्थानीय अंचल विभिन्न रकम फल तुलसी चंदन कदमी और नड़िया भार पठाई जगन्नाथ निकट को भजन कीर्तन और संकीर्तन सह अणसर में भार कांधे नहीं माधवानंदजी मंदिर सेवायत पुष्पाक सेवायतों सह छह संकीर्तन मंडली दस भार फल घी तुलसी चंदन साथी धरी शताधिक भक्त पूरी अभिमुखे यात्रा कर रथजात्रे तीन रथ को सोल फूल सुसज्जित होती खोर्धा गुरुजंग सोल फूल प्रस्तुति एवं शेष पर्यायर अपेक्षा रथजात्रा को जितेबाड़ रथ उपर सजा हो सोल फूल से खोर्धा गुरुजंग वीरकिशोर पर सदस्य आखिरे निद ना बेले से भाग्यवान बोली विश्व नियंत्रक रथ निर्माण चूड़ान्त पर्यायर पहुंची आई रथ को सजेवाई एवं खोर्धा गुरुजंगर भोईसाईर वीरकिशोर परिवार को आखिरे निद ना आम अच्छु भोईसाईर वीरकिशोर परिवार को पाखरे ये एमती एक भक्त जे कि दीर्घ 20 वर्ष हम रथ को सजे आसल फूल निजे प्रस्तुत करुछंती घरे सपरिवार प्रस्तुत करुछंती कालिया सांत से रथ को किभली भाव में सजा जीव से पूरा परिवार लागी पड़िछंती आपण मान देखि पारथुबे जे किभली भाव में पूरा परिवार सोलो फूल को प्रस्तुत करुछंती सोलो फूल प्रस्तुत करिया पई विभिन्न रंगर रथर जेमिति रंग रहिछि सेही रंगर से माने टाहिया प्रस्तुत करुछंती जो सेवती फूल प्रस्तुत करुछंती पद्म फूल प्रस्तुत करुछंती ताकु नै से माने रथ गढ़िबा पूर्वरु से माने सजेब आम कथा वीरकिशोर साथी जे एभली एक चिंताधारा केमी कौन आसला आपड़ केबे ठरु एमती करि आछंती कार्तिक मासरो सोल संग्रह करू कार्तिक मासरो सोल संग्रह करी आम आनी खरा काकरे सुखई ताको बा जगन्नाथ बलभद्र मा सुभद्रा तीन रथ रे तीन रथ दे काम अनुकूल हबो अखतुटे टू सेही दिन सेठी अखतुटे दिन रथ काम आरंभ हबो आम फूल ये छुरी पूजा हाँ से दिन आम कम चलो मझे जो दिमास रहा से दिमास भितर आम सब ये कम करूँ सोल से काकटपुर निमापड़ा गोप कणस ये सब जगार सोल आसी आम फूल कम आरंभ करूँ यही फूल प्रस्तुति करने को आमको बहुत आनंद उल्लास लगे आम बहुत निष्ठार सहित अक्षय तृतीय ठार नेत्र उत्सव पर्यंत घर घर द्वार धुआधुई कर आमिष परित्याग करी बहुत नियम निष्ठार आम यही काम करें गृहक्रम सारी आम स्त्री लोक मैंने मझेरे मझेरे आस आम स्वामी देड़ीशुर अन्य मानू सेवे साू कि भाग्य सेवा क्या बा मिले किंतु आमर जगन्नाथ आशीर्वाद थमें सेवा पाइबा निजक धन्य मन कर काकटपुर निमापड़ा गोप आम सब आड़ संग्रह कर फूल ताको आम आनी का खरा काकर दे सब आड़ आणी आम अखतृतीया दिन सब आम अनुकूल करुचु आपण हेतु आम बहुत ही आनंद खुशी लगुच जगन्नाथ बलभद्र सुभद्रा तीन रथ में आम फूल नहीं नगे आसचु
ବର୍ଷ ବର୍ଷ ଧରି ସେମାନେ ଏହି କାର୍ଯ୍ୟ କରିଆସୁଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ସେହିଭଳି ଭାବରେ ତିନି ରଥ ପାଇଁ ସେମାନେ ବିଭିନ୍ନ ପ୍ରକାରର ଫୁଲ ତାହିଆ ପ୍ରସ୍ତୁତ କରିଛନ୍ତି ଏବଂ କାଳିଆ ସାଆନ୍ତଙ୍କର ଯେତେବେଳେ ରଥ ଯାତ୍ରା ଆରମ୍ଭ ହେବ ତା ପୂର୍ବରୁ ସେମାନେ ଫୁଲକୁ ସେମାନେ ସଜେଇବେ ଏବଂ ତିନି ରଥକୁ ସୁସଜ୍ଜିତ କରିବେ ଏବଂ ଏଥିପାଇଁ ସେମାନଙ୍କ ଆଖିରେ ବର୍ତ୍ତମାନ ନିଦ ନାହିଁ। ସେମାନେ ଏକତ୍ରିତ ହୋଇ ପୁରା ପରିବାର ଏକତ୍ରିତ ହୋଇ ଚୂଡ଼ାନ୍ତ ରୂପ ଦେଇଛନ୍ତି ଏହି କାର୍ଯ୍ୟକୁ ଏବଂ ନିଶ୍ଚିତ ଭାବରେ ଏଥର ମଧ୍ୟ କାଳିଆ ସାଆନ୍ତଙ୍କର ସେହି ସେବାରେ ସେମାନେ ନିଜକୁ ସମର୍ପିତ କରିଥିବାରୁ ବେଶ ଧନ୍ୟ ମନେ କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।